ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ମନୋଜ। ବାଲେଶ୍ୱରରେ ବେଆଇନ ବଟି ଆଦାୟକୁ କେନ୍ଦ୍ର କରି ମହିଳାଙ୍କ ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସଦର ମହକୁମା ମାର୍କଣା ଷ୍ଟେସନ ବଜାର ସାପ୍ତାହିକ ହାଟ ସରକାରୀ ରାସ୍ତା ଉପରେ ଗରିବ ବ୍ୟବସାୟୀଙ୍କ ଠାରୁ ବେଆଇନ ଭାବରେ ବଟି ଆଦାୟ କରୁଥିବା ବେଳେ ଓ ଟ୍ରାଫିକ୍ ସମସ୍ୟାକୁ ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନ ପକ୍ଷରୁ ମିଳିତ ତଦନ୍ତ ଚଳାଉଥିବା ବେଳେ ମହିଳା ଆଇନଜୀବୀଙ୍କ ଉନ୍ମୁକ୍ତ କାଣ୍ଡ ତଥା ଅଶାଳୀନ ବ୍ୟବହାର ସରକାରୀ ଅଫିସରଙ୍କୁ ସର୍ବସାଧାରଣରେ କରିବା ଘଟଣା ବିଭିନ୍ନ ମହଲରେ ନିନ୍ଦା ହେବା ସହ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବେ ବୋଲି ବିଭାଗୀୟ ଅଧିକାରୀ ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି, ସିମୁଳିଆ ବ୍ଲକ ସଦର ମହକୁମା ସ୍ଥାୟୀ ହାଟ ନଥିବାରୁ ଜନସାଧାରଣ ବାରମ୍ବାର ରାଜନେତା ଠାରୁ ପ୍ରଶାସନ ପାଖରେ ଗୁହାରି ଜଣାଉଥିବା ବେଳେ ରାଜନେତା ଦେହ ଛୁପା ଦେଉଛନ୍ତି। ଏନେଇ ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବାରେ ସଫଳତାକୁ ନେଇ ବାରମ୍ବାର ସଚେତନତା କରାଉଥିଲେ ମଧ୍ୟ ଆଜି ଅସ୍ଥାୟୀ ଅସାମାଜିକ ପରିବେଶ ସୃଷ୍ଟି କରୁଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଏହି ବଜାରରେ ଦୀର୍ଘଦିନ ଧରି ଦିବାଲୋକରେ ମଦ ଗୁଣ୍ଡାରାଜ, ମହିଳାଙ୍କ ରାହାଜାନି ଚାଲିଛି। ସରକାରଙ୍କ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଯୋଜନା ଥିବା ସତ୍ତ୍ୱେ ମାର୍କଣା ଭଳି ସଦର ମହକୁମାକୁ କାହିଁକି ସ୍ଥାୟୀ ହାଟ କରାଯାଉ ନାହିଁ, ତାହା ସନ୍ଦେହ ତଥା କାହା ବ୍ୟକ୍ତିଗତ ସ୍ୱାର୍ଥରେ ବାଧାପ୍ରାପ୍ତ ହେଉନି ତ? ମହିଳା ଜଣକ କାହା ଆଦେଶରେ ସରକାରୀ ରାସ୍ତା ଉପରେ ଗରିବ ବ୍ୟବସାୟୀଙ୍କ ଠାରୁ ବେଆଇନ ଭାବରେ ବଟି ଆଦାୟ କରୁଛନ୍ତି? ଆଜକୁ 3 ଦିନ ଧରି ଗଣମାଧ୍ୟମ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅଶାଳୀନ ବ୍ୟବହାର କରି ଧମକ ମଧ୍ୟ ଅଦ୍ୟ ଅପରାହ୍ନରେ ଜଣେ କାର୍ଯ୍ୟରତ ମହିଳା ଆର୍ଆଇ ଆଦିଙ୍କୁ ସର୍ବସାଧାରଣରେ ଯେଉଁଭଳି କୁହାଗଲା ଏବଂ ସର୍ବସାଧାରଣ ମହିଳାଙ୍କର ସମ୍ମାନ ହାନି ହୋଇଛି, ଏହାକୁ ନେଇ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଅପେକ୍ଷାରେ ଜନସାଧାରଣ। ବାଲେଶ୍ୱରରୁ ଗଦାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆପଣଙ୍କର ପରିଚୟ ଦେଲେ। ମୁଁ ସ୍ଥାନୀୟ ବାସିନ୍ଦା, ମୋ ନାଁ ଦେବାଶିଷ ରାୟ। ମୁଖ୍ୟତଃ ଏଇ ଯେଉଁ ହାଟ ମାର୍କଣାର ସଦର ମହକୁମା ମାର୍କଣା ଷ୍ଟେସନ ବଜାର ଠାରେ ଏଇଟା ହେଉଛି। ଆଜିକି ଏଇଠି ଯେଉଁ ହାଟ ହେଉଛି, ରାସ୍ତାର ଦୁଇ କଡ଼ରେ ଏତେ ସଂଖ୍ୟକ ଗାଡ଼ି ମଟର ରହିଯାଉଛି ଯେ ଏଠି ଆଉ ଚାଲିବା ପାଇଁ ଅସମ୍ଭବ ହେଇଯାଉଛି। ଷଣ୍ଢ, ଅଟୋ, ପିକଅପ୍ ଭ୍ୟାନ୍ ସମସ୍ତେ ରାସ୍ତା ଉପରେ ରଖୁଛନ୍ତି। ହାଟ ଭିତର ପରିସ୍ଥିତି ଅତି ଶୋଚନୀୟ। କାଦୁଅ, ପଙ୍କ, ପଚା ଗନ୍ଧରେ ତା ଭିତରେ ରହି ହେଉନାହିଁ। ପ୍ରଶାସନ କାହିଁକି ଯେ ପଦକ୍ଷେପ ନେଉଛି, ଏ ଭିତରେ କିଛି ଜଣାପଡ଼ୁନି। ପ୍ରଶାସନ ପଦକ୍ଷେପ ନେଲେ ଲୋକମାନେ ଅନ୍ତତଃ ସୁରୁଖୁରୁରେ ଯେଉଁ ପରିବାପତ୍ର ବା ମାର୍କେଟିଂ କରୁଛନ୍ତି, ସେମାନେ ଗୋଟେ ସ୍ୱଚ୍ଛ ଭାବରେ କିଣିପାରନ୍ତେ ଏବଂ ଯେଉଁ ହାଇଜେନିକ୍ ସାନିଟେସନ୍ କଥା ଆମେ ଯେଉଁ ସରକାର ଯେଉଁ ସ୍ୱଚ୍ଛ ଭାରତ କହୁଛନ୍ତି, ଟିକେ ହାଟ ଭିତରକୁ ଯଦି ପ୍ରଶାସନ ଯାଆନ୍ତା, ସେ ଦେଖିପାରନ୍ତେ ଯେ ହାଟ ଭିତରର ପରିସ୍ଥିତି କେମିତି। ଆଜି ଏଇ ଯେଉଁ ଅଳ୍ପ ଅସରାଏ ବର୍ଷାରେ ଆଣ୍ଠୁ ଆଣ୍ଠୁଏ କାଦୁଅ ହେଇଯାଇଛି। ଲୋକମାନେ ନା ହାଟରୁ ପରିବାପତ୍ର କିଣି ପାରୁଛନ୍ତି, ନା ଲୋକଙ୍କ ଦେହରେ ଲୋକଙ୍କର ଧକ୍କା ବାଜୁଛି। ହାଟ ହେଲା ଏକ ସାଂସ୍କୃତିକ କେନ୍ଦ୍ର। ଏଠି ଲୋକମାନେ ଆସନ୍ତି, ବହୁ କିଣାବିକା କରନ୍ତି ଏବଂ ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। କିନ୍ତୁ ଏ ହାଟ ସବୁଠାରୁ ବହୁତ ଦୂରରେ। ଏଠି ପ୍ରଶାସନ ଶୁଣୁନି ବା କେହି ବି ସ୍ଥାନୀୟ ଲୋକମାନେ ବାରମ୍ବାର ଅନୁରୋଧ କଲେ ସତ୍ତ୍ୱେ ଆନ୍ଦୋଳନ ଭୂମିକା ନେବାକୁ ବାଧ୍ୟ ହେବେ। ଏବଂ ଯଥାଶୀଘ୍ର ପ୍ରଶାସନକୁ ମୋର ଅନୁରୋଧ, ଯଥାଶୀଘ୍ର ୟାର ଗୋଟେ ବିଚିତ ପଦକ୍ଷେପ ନିଅନ୍ତୁ। ରାସ୍ତା ଉପରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗାଡ଼ି, ଲୋକ ଠିଆ ହେଇଛନ୍ତି, ଅଟୋ ଠିଆ ହେଇଛି। କେମିତି ଲୋକ କେମିତି ସ୍ୱଚ୍ଛନ୍ଦରେ ହାଟ କରିବେ? ସରକାର ଉଭୟ